ଦେବ ଭାଇ ଆସିଗଲେ ଆମର ଘରକେ ସକାଳୁ ସକାଳୁ ତାଙ୍କର କାମରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଙ୍ଗ, ନମସ୍କାର। ମୁଇଁ ପିଙ୍କି ପିଙ୍କି ଅଲ୍ଡେ ବ୍ଲଗ୍କେ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜି କାଣ କହିବି, ବ୍ଲଗ୍ ବନାମି ବୋଲି ସକାଳୁ ଭାବିଥିଲି, ଲେକିନ୍ କାମ କାମ ଚକରେ ନେଇ କାମ ବନେଇ ନେଇ ହଉଥିଲା, ଟେନସନ୍ରେ ବି ଟିକେ ଥିଲି, ତ ହେଥିଲାଗି ନେଇ ବନାଉଥିଲି। ଆର୍ କାଣା କୁହନ୍ତୁ, ଆଜି ଝିଲି ମ୍ୟାଡ଼ାମ୍ ଆସୁଛନ୍ ଆମ ଘରକେ, ତ ସେମାନେ ପୁରା ଯାଇଥିଲେ ବଲାଙ୍ଗୀର। ତ ମୁଁ ନେଇ ଜାଣି ବଲାଙ୍ଗୀର ଯିବାଟା, ଲେକିନ୍ ସେମାନେ ବଲାଙ୍ଗୀରରୁ ଏବେ ଆସୁଛନ୍ ଚିଟଲାଗଡ଼। ତ ସେମାନେ ଆସୁଛନ୍, ତ ଟିକେ ଖୁସି ଆଉ, ଲେକିନ୍ ସେ ମୁଇଁ ବି ନେଇ ଜାଣି ମୁଇଁ ସେ ବଲାଙ୍ଗୀର ଯାଇଛନ୍ ବୋଲିକିରି, ଲେକିନ୍ ଫୋନ୍ରେ କହିଲେ ସେ ସକାଳୁ ଫୋନ୍ କରିଥିଲେ, ତ ମୁଇଁ ଜାଣିଲି କି ସେ ବଲାଙ୍ଗୀର ଯାଇଛନ୍ ବୋଲି, ନହେଲେ ମୁଇଁ ବି ନେଇ ଜାଣି। ତ ଆଉ ତ ଆସୁନ୍ ଦେଖମା, ତାପରେ ଆଗେ ଆଗେ କହିମି ଆର୍ କାଣା କାଣା ହେଲା ଯେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ଝିଲି ମ୍ୟାଡ଼ାମ୍କେ ୱେଲକମ୍ କର୍ମା, ଠିକ୍ ଅଛି। କେନୁ ପାଇଲ ଦିଦି? ତମର ଲାଗି ଆନି ଦିଛେ ଛୁବଙ୍ଗ। ଆସ ଆସ ଏଇଟା ଝିଲି କଥା ହଉଥିଲେ ଦେବ ସାଙ୍ଗେ, ତ ସବୁ କଥା ତ ଶୁଣି ନାଇଁ ହୁଏ ନା, ତ ହେଥିଲାଗି ମୁଇଁ ମ୍ୟୁଟ୍ କରିଦେଲି। ଆଉ ଏଇଟା ଭୟସ ବତାଉ ଯାଉ, ସେମାନେ ନେଇକା ବଲାଙ୍ଗୀର ଯାଇଥିଲେ ଯେନ୍ଟାକି ଆମର ହସ୍ପିଟାଲ। ତ
ହସ୍ପିଟାଲରୁ ଆସିଲା ପରେ ହେଟା ଦେବକେ ଫୋନ୍ କରିଥିଲେ କି ଆସ ନେଇ ବୋଲିକିରି, ଆଉ ଦେବ ନେଇକା ସକାଳୁ ଆସିଥିଲେ। ତାପରେ ସକାଳୁ ଆସିଥିଲେ, ହେଲେ ଝିଲି ଯେନ୍ତା ଆଇବାଟା ଟିକେ ଲେଟ୍ ହେଲା ନେଇକା। ତାପରେ ହେଠୁ ସେମାନେ ତାଙ୍କର ଫେର୍ କେନ୍ କାମରେ ଗୋଟେ ଯାଇଥିଲେ। ତାପରେ ହେଟା ହେଠୁ ଏମାନେ ଫୋନ୍ କରିଥିଲେ କି ଆସ ଜଲ୍ଦି ଜିମା ବାହାରି ବୋଲିକି ହେଟା କହୁଥିଲେ, ଆଉ ଭଲ ଲାଗ୍ବା ନାଇଁ ବୋଲି କହୁଥିଲେ। ତାଙ୍କର ହାଲତ ଦେଖୁଛନ୍, କେନ୍ତା ଦିଶୁଛନ୍ ଯେ ମୁଇଁ ହେଟା କହୁଛି, ତମର କାଣା ଅବସ୍ଥା ହେଇଯିବ, କେନ୍ତା କେନ୍ତା ଦିଶୁଛ, କାଣା ହେଇଛି ବୋଲିକି ମୁଁ ହେଟା କହୁଥିଲି। ପୁରା ଦେଖ ଭିଡ଼ିଓରେ ଦେଖିଲେ ତାଙ୍କର ଥିରେ କେନ୍ତା ଦିଶନ୍, ଆଉ ଏବେ ଦେଖ ନେଚୁରାଲ। ଆଉ ମୋର ମୋବାଇଲରେ ତ ପୁରା ନେଚୁରାଲ ହିଁ ଦେଶି, କିଛି ଇନ ବିୟୁଟି ଫ୍ୟୁଟି ମୋର ମୋବାଇଲରେ କରେ ନାହିଁ। ତ ପୁରା କେନ୍ତା ଦେଖାଯାଉଛନ୍, ମୁହଁମୁହାଁ ଶୁଖି ଶୁଖା କରି ପୁରା ଆଖି ଉଖା ପଶି ପୋଷା ଯାଇଛି। ତ ମୁଇଁ କହିଲି କି ଡକ୍ଟର କାଣା ବୋଇଲା ବୋଲି ଯେ ହେଟୁ ହେଟା ମେଡ଼ିସିନ ପତ୍ର ଆଣିଛେ ବୋଲି କହୁଥିଲେ। ତ ମୁଁ ହେଟା କହୁଥିଲି ତମେ ତମର ଦେହର ଯତ୍ନ ନିଅ, ଭଲସେ ଖାନାପିନା ଭଲରେ କରିକିରି ଭଲ ଭାଲିକି ରହ। ଆଉ ଆମର ପୁତୁଲୁ କାଣା ଗୋଟେ ନୋଟଙ୍କି କରୁଥିଲା ଯେ ମୁଇଁ ପୁତୁଲୁ ହେଟା ରାଗୁଥିଲି କେତେଟେ। ଏଇଟା ମୋର ପିଲା ଆର ମୋର ବହ କେନ୍ତା ଖେଳୁଛନ୍ ଦେଖୁଛନ୍ତି କି ନାହିଁ। ଆଉ ଅଂଶିକା ଯଦି ଆସିଲା ନେଇକି ଆମର ଶୁଭମ, ମୋତେ ଆର ଦରକାର ନାହିଁ ପଡ଼େ କି ତା ଦିଦିମାନଙ୍କ ଦରକାର ନାହିଁ ପଡ଼େ। ଦୁଇଜଣ କେତେ ଖୁସିରେ ଖେଳନ୍, ହେଲେ କାଁ କରିବ, ସେମାନେ ଥୋଡ଼ି ନା ସବୁଦିନ ସାଙ୍ଗେ ରହିପାରିବେ। କାଁ ଦୁହିଁକେ ଦୁହେଁ ଖୁବ ଆଗ ନିକା ପିଟା ମରା ହେଇଯାଉଥିଲେ, ଚବା ଅଂଶିକା ଚାବି ଦେଉଥିଲା ଆଗ, ବାବୁ ଛୋଟ ଥିଲା ଯେ ଏବେ ନାଇଁ ପାରବାର ନା। ଆରୁ ଆଉ ଏଇଟା ମୁଇଁ ଝିଲିକି କହୁଥିଲି କି ତମେ ଇନେ ରୁହ, ଆଉ ଇନ ଟ୍ରିଟମେଣ୍ଟ ହେବ, ଦୁଇ ଚାରି ଦିନ ଭଲ ଲାଗ୍ଲା ପରେ ଯିବ, ତମର ମନ ଠିକ୍ ହେଲା ପରେ, ତମକେ ଭଲ ଲାଗ୍ଲା ପରେ ଇନୁ ଯିବ। ହେଲା କି ନାଇଁ ହଉ ଆୟୁକେ ଛାଡ଼ିକିରି ଆସିଯେଁ ବୋଲିକିରି ସେମାନେ କହୁଥିଲେ। ଆଉ ମୁଇଁ ହେଟା କହୁଥିଲି କି ଦେବ ଆସିଲେ କହିମା ଯେ ଦେବ ଯାଇକିରି ଆଣିପକାଇବେ ଆୟୁକେ, ଆଉ ଇନ ତମେ ଚାରି ପାଞ୍ଚ ଦିନ ରୁହ, ତମକେ ଭଲ ଲାଗ୍ଲା ପରେ ଯିବ, ତମର ମାଇଣ୍ଡ ଠିକ୍ ହେଲା ପରେ ଯିବ ବୋଲି କହୁଥିଲି। ଏଇଟା ପରଟା ସବଜି ବନେଇଥିଲି, ଆଳୁ ଚଣା ସବଜି ବନେଇଥିଲି, ଆଉ ଏଇଟା ନିକା ସକାଳେ ଦେବକେ ଦେଇଥିଲି ନ ଖାଇବାର୍ ଲାଗି, ସେ ଖାଇଥିଲେ ନ, ଆରୁ ସେମାନେ ଯାଇଛନ୍ ତାଙ୍କର କାମରେ, ଆରୁ ଏମାନଙ୍କେ ଏଇଟା ମାଝିକି ଦେଇଛେ ଖାଇବାର୍ ଲାଗି। ଆଉ ମୁଇଁ ଏଇଟା ଫିଲ୍ଟରରେ ଆମର ପାଣି ସରିଗଲା ଯେ ଟିକେ ପାଣି ଦେମି ବୋଲି ଏଇଟା ଇଟିଲି ଛାଞ୍ଚ ଧରିକିରି ଯାଉଛେ, ଆଡ଼େ ରନ୍ଧାରନ୍ଧି ବି କରୁଛେ। ଆରୁ ଝିଲିକେ ଦେଖିକି ନିକା ମୋତେ ରାନ୍ଧବାର୍ ଲାଗି ବି ଆଉ ଭଲ ଲାଗ୍ବାର୍ ନାହିଁ, ମୋର ମନ ବି ଭଲ ଲାଗ୍ବାର୍ ନାହିଁ କିଛି ନାହିଁ। ଯେନ୍ ଯିଏ ସବୁବେଳେ ନଟଙ୍କି ଚୁଲବୁଲି ଯେନ୍ତା କରୁଥିଛନ୍, ସବୁବେଳେ ଝିଲି ଏନ୍ତା କରୁଥିଛନ୍ କି ନି କହ, ତ ସେ ଆଜି ପୁରା ସାଇଲେଣ୍ଟରେ ରହୁଛନ୍ ଦେଖିପାରୁଥିବେ, ତ ସେଥିଲାଗି ମୋତେ ଟିକେ ମୋର ମନ ଖରାପ ଅଛି, ଆଉ ଆଖି ଉଖା ତାଙ୍କ ପଶିକିରି ଅଛି ଦେଖୁଛନ୍ କି ନାହିଁ। ତ ମୁଇଁ କହିଲି ଏଇଟା ମୋତେ ବି ଟିକେ ନିକା ଭଲ ନାଇଁ ଲାଗୁଥିଲା, ମୁଇଁ କିଏ ମୋର ଆଗେ ଦୁଃଖେ ପଡ଼ିଥିଲେ କି କିଏ ମୋର ଆଗେ ଟେନସନ୍ରେ ଥିଲେ ନା, ମୋତେ ବିଲକୁଲ ଭଲ ଲାଗେନି, ମୋତେ ଖାଲି କେନ୍ତା କେନ୍ତା ଲାଗୁଥିସି ନା ଗୋଟେ। ତ ହେଟା କଥା ହଉଛେ ଇଆଡ଼େ ରାନ୍ଧୁଛେ, କଥା ହଉଛେ ଇଆଡ଼େ ରାନ୍ଧୁଛେ, ଏନ୍ତା କରୁଛେ, ମୋତେ ଭଲ ନାଇଁ ଲାଗ୍ବାର୍ ସତ କଥା କହୁଛେ। ତ ଝିଲି କେନ୍ଟାକି ଆମ ଏଇ ଭିଡ଼ିଓ ଆମର ସ୍ନେହାଟା ସୁଟ୍ କରୁଥିଲା, କିନ୍ତୁ ମୁଁ ଦେଖି ଏବେ ଝିଲି ଯେନ୍ ଟୁକୁର ଟାକୁ କରି ଆଡ଼େ ସିଆଡ଼େ ଦେଖୁଛନ୍ତି କିନ୍ତୁ ସେ ଛୋଟ ଛୁଆ ପରି ଝିଲି ଖୁବ କ୍ୟୁଟ୍ ଦେଖାଯାଉଛ, ହଉ ପ୍ରାୟ ଟୁଡ଼ୁଙ୍ଗ ଟାଡ଼ୁଙ୍ଗ କରି ଆଡ଼େ ସିଆଡ଼େ ଦେଖୁଛ କିନି। ତ ଆମର ଶୁଭମ କାଣା ତାର ଶ୍ୱାସ ଖାଇଲା ବେଳେ ଦେଖୁଛି, କେନ୍ତା ଦେଖୁଛନ୍ ଗା କେତେ ଖାଉଛି ବୋଲି।
ଏଇଟା ଆମ ଦୁଇ ଜଣଙ୍କ ଭିତରେ ଯେମିତି ଦୁଃଖ ସୁଖ ଚାଲିଥିଲା ଏନ୍ତା ଆମର ଫ୍ୟାମିଲି ତାଙ୍କର ଫ୍ୟାମିଲିର କଥାବାର୍ତ୍ତା ଜୋରଜାର ଚାଲିଥିଲା ତ ସବୁ କଥା ତ କିଛି ତ ଗୋଟେ ପର୍ସନାଲ୍ ଥିସି ନା ସବୁ ତ ଶୁଣି ନେଇ ପାରୁ ଆମେ କିଛି ଗୋଟେ କଥା ଥିସି ଯେନ୍ଟାକି କହିବି ନେଇ ହୁଏ ସେନ୍ତା ଆମର ସିକ୍ରେଟ୍ କଥା ଚାଲିଥିଲା ତ ସେଥିଲାଗି ବୋଲି ମ୍ୟୁଟ୍ କରିଦେଇଛି ସାଉଣ୍ଡକେ ଆଉ ଝିଲିର ମୁହଁ ଶୁଖି ହେଇଯାଇଛି ପୁରା ତ ମୋର ଅଂଶୀ ଦେଖୁଥିଲା କେନ୍ କେନ୍ କାନଟା ପିନ୍ଧିବା କାଣାଟା ଝିଲି କହୁଥିଲେ କି ପିନ୍ଧିବୁ କା କାଣା କାଣା ଏନ୍ତା ବୋଲୁଥିଲେ ଅଂଶୀ ବଡ଼ ହେଇଥିତା ବୋଲେ ସେଟା ପିନ୍ଧିଥିତା ତ ଚୁଙ୍ଗଟା ଗୋଟେ ଆମର ପୁତୁଲୁ ନେଇ ଗାଁ ଆମ ଘରକେ ଯଦି କିଏ ଆସିଲା କି କାଣା ହେଲା ବୋଲେ କିନି ଆମର ପୁତୁଲୁ ବୁଢ଼ୀମାନଙ୍କର ପରି ମୁଇଁ ଜାଣେ ବି ଜାଣା କଥା ହଉଥିମି ସେ ତୁନ୍ କରି ଶୁଣୁଥିବା ଡୁଗୁର ଡୁଗୁର କରି ଦେଖୁଥିବା ତାକି ମୋତେ ହେତି ଲାଗି ରାଖ୍ସି କି କିଛି ଗୋଟେ ଆମର ଭିତରେ ସିକ୍ରେଟ୍ କଥା ଥିବା କି କିଛି ଗୋଟେ ଯେନ୍ କଥା ତୁ ଶୁଣବାର ନେଇଥିବା ତୁ କାହିଁକି ଶୁଣୁଛୁ ତାକି ରଖିଲି କିନ୍ତୁ ସେ ନାଇଁ ସେ ଶୁଣ କରି ଶୁଣୁଥିବା ଯେ ଶୁଣୁଥିବା ବୁଢ଼ୀମାନଙ୍କର ପରି ତୁନ୍ ପରି ପୁରା ସାଇଲେଣ୍ଟରେ ଥିବା ଶୁଣୁଥିବା ଆଉ ମୁଁ ଯଦି ଏକଟିଆ ଥିମି କିଛି ଗୋଟେ କାମ ଧନ୍ଦା କରୁଥିମି କି ନି ବୋଲେ ସେ କାଁ କହିବା ଯାଇକିରି ଚୁପଚାପ ତାର ଆକାରରେ ସେ ଥିବା ପଢ଼ୁଥିବା କାଣା କହିବା କିନ୍ତୁ ଆମର ଯଦି କିଏ ବି ଜଣେ ଯଦି ଆସିଲା ଝିଲି ହଉ କି ମୋର ମାଆ ଘର ହଉ କି ମୋର ଶାଶୁ ଘର ହଉ ସେ ସବୁବେଳେ ପାକ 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 ହଉଥିବା ନ ସେ ପାଠଶାଠ ଭୁଲି ଯାଇସି ଆମକୁ କି କୁଣିଆ ଆସିଲେ ଏଇଟା ଗୋଟେ ପୁତୁଲୁର ଆମର ଗୋଟେ ପରମ୍ପରା ନୀତିଦିନିଆ ଆଉ ଆମର ଏଇଟା ଚାଲିଥିଲା ଦୁଃଖ ସୁଖ ପୁରା ଆଉ ଚିନ୍ତାରେ ଦୁଇଜଣ ଯାକ ପଡ଼ିଯାଇଛୁ ଆମେ ଖୁବ୍ ଚିନ୍ତାରେ କାଣା ହେବା କାଣା ନାହିଁ କାଣା ହେବା କାଣା ନାହିଁ କାଣା ହେବା କାଣା ନାହିଁ ବୋଲିକିରି ଗୋଟେ ଭଲ ନା ଲାଗେ ନା କିଛି ବି ଭଲ ନା ଲାଗେ ତ ଆମର କଥାବାର୍ତ୍ତାରୁ ଜାଣିପାରୁଥିବେ କି ଆମେ ଦୁଇଟା କେତେ ସେ ବି ଟେନସନ୍ ଆଉ ମୁଇଁ ବି କେତେ ଟେନସନ୍ରେ ଥିଲୁ ଆରୁ ଇ ୟୁଟ୍ୟୁବ୍ ଭିଡ଼ିଓ ବନାଲେ ବି ନିକା ଖୁବ୍ ଟେନସନ୍ ବୁଆ ନାଇଁ ବନାଲେ ବି ଟେନସନ୍ ବନାଲେ ବି ଟେନସନ୍ ତ ଯଦି ଆମେ ସୋସିଆଲ୍ ମିଡ଼ିଆରେ କିଛି ଗୋଟେ କରିଛୁ ତ ବୋଲେ ତ ବନାମା ପଡ଼ବା ବନାବା କି ନାଇଁ ବନେଇକି ତ କିଛି ରାସ୍ତା ନାଇଁ ନ ବନାମା ଯେତେ ଆମେ ଦୁଃଖରେ ଥାଉ କି ଯେତେ ପ୍ରୋବ୍ଲେମ୍ରେ ଥାଉ କି ଯେତେ ଯାହା ବି ହେଇଯାଉ ଲେକିନ୍ ଭିଡ଼ିଓ ବନାବାଟା କେବେ ବନ୍ଦ ନାଇଁ ହୁଏ ଆରୁ ମୋର ହିସାବରେ ଝିଲି ଆମର ଘରୁ ଗଲା ପରେ ବି ନିକା ଦିନେ ଦୁଇ ଦିନ ଭିତରେ ତାଙ୍କର ବନେଇଦେବେ ଭିଡ଼ିଓ ମୋତେ ଏନ୍ତା ଲାଗୁଛି କାହିଁଯେ କି ସେ ଭିଡ଼ିଓ ଏବେ ନାଇଁ ବନେଇ ଆଉ ବନେଇଛନ୍ ଯଦି ବି ନିକା ସେ ଏଡ଼ିଟ୍ କରି ନାଇଁ ପାର୍ବାର ତାଙ୍କର ତ ମୁଣ୍ଡ କାଣ ଠିକ୍ ନାଇଁନ ଆଉ କାଣାକେ ବନାବେ ତାଙ୍କର ମୁଣ୍ଡ ମୁଣ୍ଡା ଭଲ ଥିଲେ ତ ବନାବେ ମୁଣ୍ଡ ତ ଅପଛେ ଆଉ କାଣାକେ ବନାବେ ସେଥିଲାଗି ନାଇଁ ବନାବା ତ ମୁଁ ଏଇଟା କହୁଥିଲି ଦୁଇ ଚାରି ଦିନ ତୁମେ ବହିଲା ରେଷ୍ଟ ଇନେ ନିଅ ତାପରେ ଯିବ ଭଲ ଭଲରେ ରୁହ ବୋଲା କି ହେଟା ଆୟୁକେ ଛାଡ଼ିକିରି ଆସିଛି ଆଉ ମଙ୍ଗଳବାର ଦିନ ପୂଜା କର୍ମି କାଣା କର୍ମି ଏନ୍ତା ଏନ୍ତା ବୋଲୁଥିଲେ ତ ମଙ୍ଗଳବାର ଫଙ୍ଗଳବାର ଆଉ କିଛି ନେଇ କରନ ତୁମେ ଇନେ ରହ ଦୁଇ ଚାରି ଦିନ ଭଲ ଲାଗିଲେ ଯିବ ଦେଖ ତୁମର ବାପା ମାଆ ଇନେ ନାଇଁନ ତୁମର ଶାଶୁ ଶ୍ୱଶୁର ଫେର ଅଲଗା ରହୁଛନ୍ ଫେର ଯିବ ଯଦି ବେଶୀ ସିରିୟସ୍ ହେବ କି କିଛି ହେଲା ବୋଇଲେ ତୁମର ଏ ଜଙ୍ଗଲ ଗାଁରୁ ଫେର ଟିଟିଲାଗଡ଼ ଆଇବାକେ ନେଇକା ଖୁବ୍ ଇଟା ହେବା ବୋଲୁ ବୋଲୁ ଏନ୍ତା କରୁ କରୁ ନେଇକା ଦେବ ଆସିଗଲେ ଦେବ ଭାଇ ଆମର ତ ସେମାନେ ହେଟା ଆଡ଼ୁ ଝିଲି ଚାଲ ନ ଯାଉ ପଛେକା ବର୍ଷା ବୋଲେ ମେଘୁଆ କରୁଥିଲା କିନି ଝିଲି ଚାଲ ନ ଯାଉ ବୋଲିଥିଲେ ଝିଲି ଖୁବ୍ ବେଳୁ ଆସିଥିଲେ ନ ଆଗ ହେଲେ ଦେବ ଆଗରୁ ସକାଳୁ ଥରେ ଆସିଥିଲେ ଆଉ ଫେର ଯାଇଥିଲେ ତାଙ୍କ କାମରେ ତ ହେଟା ଝିଲିକେ କହୁଥିଲେ କି ଅଟକୁ ଟିକେ ରହ ଏବେ ତ ଆଇଛେ ପାଣିପୁଣା ଟିକେ ପିଇସି ତାପରେ ଜିମି ହେନ୍ତା ବୋଲିକିରି କହୁଥିଲେ ଦେବ ତାପରେ ହେଟା ଆଡ଼ୁ କଥାବାର୍ତ୍ତା ହଉଥିଲୁ ଆମେ ଆମର ଦୁଃଖ ସୁଖ ଆମର ଚାଲିଥିଲା ତ ସେମାନେ ଖାନାପିନା ଏଥରକ କରବାର୍ ଲାଗି ମୁଇଁ ଇଆଡ଼େ ରନ୍ଧାରନ୍ଧି ଚାଲିଛି ଖାନାପିନା ଇଆଡ଼େ କରବାର୍ ଲାଗି କହୁଛେ ହେଲେ ମୋର ହଜବେଣ୍ଡ ଫେର୍ ନେଇ ଆସିଥିଲେ କିନି ତ ଖାନାପିନା ଆମେ ନେଇ କରିଥାଏ ମୋର ହଜବେଣ୍ଡକେ ଟାକିଥିଲୁ ସେମାନେ ଆଇଲେ ଫେର ଖାଇବେ ବୋଲିକିରି ଆଉ ଏଇଟା ମୁଇଁ ରାନ୍ଧୁଥିଲି ଯାହେଲେ ଯେ ଏମାନେ ଇନ ବସିଥିଲେ ତ ଏଇଟା ମୋ ସିନିଆ କେତେବେଳେ ବ୍ଲଗ୍ ଟିକେ ବନେଇଥିଲା ଆଉ ଯେ ମନ ନାଇଁ ଭଲ ବୋଲିକିରି ନିକା ସେ ତୁନ ତାନ ପରେ ବସିଛନ୍ତି ହେଲେ ଭଲ ଥିଲେ ନିକା ସେ ଇଆଡ଼େ ସିଆଡ଼େ ହେଇଥିତେ କେତେ ଆମ ଘରେ ସର୍ଟସ୍ ଭିଡ଼ିଓ କେତେ କାଣା ବନେଇଥିତେ ମନ ଭଲ ନାଇଁଥିଲେ ନିକା କିଛି ଭଲ ନା ଲାଗେ ଆଉ ମୁଇଁ ବି ଟେନସନ୍ରେ ନିକା ମୋତେ ବି ଭଲ ନା ଲାଗୁଥିଲା ଜଣକେ ଗୋଟେ ଦୁଃଖରେ ଦେଖିକି ନିଜକେ କେବେ ଭଲ ନା ଲାଗେ ତ ମୁଇଁ ବି ଏଇଟା କିଛି ଆଉ ବନେଇ ନାଇଁ ପାରିଲି ତ ବଡ଼ି ଛାଣି ଦେଇଥିଲି ଆଉ ପାମ୍ପଡ଼ ଛାଣି ଦେଇଥିଲି ଡାଲି ଟିକେ ଅଣ୍ଡା ଭୁଜିଆ କରିଦେଇଥିଲି ଆରୁ ସକାଳଟା ତରକାରୀ ଥିଲା ଯେନ୍ଟାକି ପରଟା ସାଙ୍ଗେ ବନେଇଥିଲି ତ ହେଟା ମୁଇଁ ଅଂଶୀ ଏଟାକେ ଦେଉଥିଲି ଖାଇଦେବେ ଏଟା ପିଆବ ବୋଲିକିରି ସେ ଦେବ ହାତ ଯାଇଛନ୍ ତୁମର ହଜବେଣ୍ଡ ବି ହେଟା ଆସିଗଲେନ ସାଙ୍ଗରେ ଦେବ ସାଙ୍ଗେ ଖାଇଦେବେ ଆଉ ଝିଲି ଏଟା ଶୋଇଥିଲେ ନାଇଁ ଖାଏ ହଉ ଭଲ ନାଇଁ ଲାଗୁ ନାଇଁ ଖାଏ ହଉ ଭଲ ନାଇଁ ଲାଗୁ ବୋଲିଥିଲେ ଯେ ମୁଇଁ ଚାଲ ହଉ ଟିକେ ଖାଇବ ମେଡ଼ିସିନ୍ ପତ୍ର ଖାଇବ ନାଇଁ ଖାଇଲେ ଭଲ ନାଇଁ ଲାଗେ ବୋଲିକିରି କହୁଥିଲେ ଯେ ସେ ମୋତେ ଭଲ ନାଇଁ ଲାଗୁ ବୋଲିଥିଲେ ଆଉ ଏନ୍ତା ବି ଏବେ ପରଟା ଖାଇଥିଲେ କିନି ତ ଭଲ ନାଇଁ ଲାଗୁ ଭଲ ନାଇଁ ଲାଗୁ ଆଉ ଜ୍ୱର ତ ପାଣିଲେ ଏନ୍ତା ବି ଭଲ ଲାଗ୍ସି ଖାଇବା ଲାଗି ବିଲକୁଲ ତ ଭଲ ହିଁ ନାଇଁ ଲାଗେ ଖାଇବା ଲାଗି ଆଉ କାଣା ହେଲେ ଖାଇବା ଲାଗି ଇଚ୍ଛା ଲାଗ୍ବା ତ ନହେଲେ ଝିଲିକେ ଥାଳି ଲଗେଇଦେଲ ବୋଲେ ସେ ଟିକେ ଯେତେ ବି ତାଙ୍କର ଇଚ୍ଛା ସେତେ ଖାଇବେ ଲେକିନ୍ ଫଟାଫଟ ବସିକିରି ଖାଇସନ୍ ମନ ଧରବାକେ ନାଇଁ ପଡ଼ିଲେ କିନ୍ତୁ ଆଜି ତାଙ୍କର ମନ ଭଲ ନାଇଁ ବୋଲି ସେ ନେଖେ ନେଖେ ହେଉଛନ୍ ତାପରେ ଖାନାପିନା କରିସାରିଲା ପରେ ନେଇକି ମେଘୁଆ କରୁଥିଲା କିନି ତୁମେ ସେଟା ଯିବା ଲାଗି ବାହାରୁଛନ୍ ତ ଏଇଟା ମୁଇଁ ଏଇଟା କହୁଥିଲି କି ତୁମେ ଯୋ ନହେଲେ ଦେବ ଛାଡ଼ିକିରି ଝିଲିକି ଆରୁ ଫେର୍ ଆଉଥରେ ବାବୁକେ ଧରିକିରି ଆସିବ ବୋଲି କହୁଥିଲି ଯେ ହେଟା ଆଡ଼ୁ କଥାବାର୍ତ୍ତା ଚାଲୁଥିଲା ଆଉ ଝିଲି ଭଲ ନାଇଁ ଲାଗୁ ଭଲ ନାଇଁ ଲାଗୁ ବୋଲିଛି କେନ୍ତାକିରି ଯିବା ଏତେ ଦୂରିଆ ଯେ କି ଜାଣୁ ମୋତେ ତ ଖୁବ୍ ଟେନସନ୍ ତାର ମୁଁ ମାସୁ କିଶୁଗାର ତ ଠିକ୍ ଅଛି ଫ୍ରେଣ୍ଡ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ବାଏ ବାଏ ଟେକ୍ କେୟାର।